ଉତ୍ତର ସିକିମ୍ର ଲୁନାକ୍ ହ୍ରଦ ଅଞ୍ଚଳରେ ବାଦଲ ଫାଟି ବର୍ଷା ଯୋଗୁଁ ଲାଚିନ୍ ଉପତ୍ୟକାର ତିସ୍ତା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି କାରଣରୁ ମଙ୍ଗଳବାର ବୁଧବାର ରାତି ପ୍ରାୟ ଗୋଟାଏ ସମୟରେ ଘଟିଥିବା ବନ୍ୟାରେ 23 ସେନା ଯବାନ ଭାସି ଯାଇଛନ୍ତି। ତାଙ୍କ ସନ୍ଧାନରେ ଉଦ୍ଧାର କାର୍ଯ୍ୟ ଚାଲିଛି। କେତେକ ସେନା ପ୍ରତିଷ୍ଠାନ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲେ। ବହୁ ସେନା ଗାଡ଼ି ପାଣିରେ ବୁଡ଼ି ଯାଇଥିଲେ। ଏହି ଘଟଣା ସମ୍ପର୍କରେ ପ୍ରତିରକ୍ଷା ପିଆର୍ଓ ଗୁଆଟି ଏନେ ଏକ ବିବୃତ୍ତି ଜାରି କରିଛନ୍ତି। Smart window systems ro UPVC windows and doors. Panchati rajyare 500 ru adhika ghar ko weather resistance, high security ebong sound insulation samasya ra samadhan dei ebe purva bharatare bishesh khyati arjana karichi। Smart window system, a leading UPVC doors and windows company of Eastern India। For business inquiry contact 9583532222।